ହ୍ୟାଲୋ ଦୋସ୍ତ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡ଼ ପାର୍ଟ 2। ଆଜି ଆମେ ଜାଣିବା ପୃଥିବୀର ଏମିତି କିଛି ସ୍ଥାନ ଅଛି ଯେଉଁଠି ଅଟକି ଯାଏ ମୃତ୍ୟୁ। ସାଇନ୍ସ ବି ଏହାର ରହସ୍ୟ ଭେଦ କରିପାରୁନି। ଜୀବନର ଅନ୍ତିମ ସତ୍ୟ ହେଉଛି ମୃତ୍ୟୁ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ। ସଂସ୍କୃତିର ଗୋଟିଏ ଶ୍ଲୋକ ଅଛି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ହୋଇଛି ତା'ର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହି ରହସ୍ୟମୟ ଦୁନିଆ ଭିତରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଲୁଚି ରହିଛି ଅମର ପ୍ରାପ୍ତି ଗୁପ୍ତ କଥା, ଯେଉଁଠି ଅଟକି ଯାଏ ମୃତ୍ୟୁ, ଯେଉଁଠି ଋଷିଙ୍କ ତପସ୍ୟା ଅଟକାଇ ଦିଏ ସମୟର କ୍ରୂର ଗତିକୁ। ମଣିଷ ଅମର ହୋଇ ରହେ ସବୁଦିନ ପାଇଁ। ଆଜି ଆସନ୍ତୁ ଜାଣିବା ସେଭଳି ଏକ ରହସ୍ୟମୟ ଦୁନିଆ ବିଷୟରେ, ଯେଉଁ ରହସ୍ୟ ଉପରୁ ବିଜ୍ଞାନ ବି ଆଜି ଯାଏ ପରଦା ହଟାଇ ପାରିନି। ନମ୍ବର 1, ସମୁଦ୍ର ଗର୍ଭରେ ଅନେକ ରହସ୍ୟମୟ ତଥ୍ୟ ଲୁଚି ରହିଥିବା ଭଳି ହିମାଳୟର ଉଚ୍ଚ ପର୍ବତ ଶୃଙ୍ଗରେ ମଧ୍ୟ ଅନେକ ଗୁପ୍ତ କଥା ଲୁଚି ରହିଛି, ଯାହାକୁ ସାଧାରଣ ମଣିଷ କ'ଣ ଏଯାଏଁ ସାଇନ୍ସ ବି ଭେଦ କରିପାରିନି। ଜ୍ଞାନଗଞ୍ଜ ମଠ ହେଉଛି ହିମାଳୟର ଏକ ଛୋଟିଆ ଜାଗା। ଏହି ସ୍ଥାନଟି ଶ୍ରାଙ୍ଗିଲା, ସମ୍ଭାଲା ଓ ସିଦ୍ଧାଶ୍ରମ ନାମରେ ବି ପରିଚିତ। କୁହାଯାଏ ଏହିଠାରୁ ହିଁ ପ୍ରାଣୀର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ, ଆଉ ଏଇଠି ହିଁ ଲୁଚି ରହିଛି ଅମର ପ୍ରାପ୍ତି ସଞ୍ଜୀବନୀ। କିନ୍ତୁ ଏହି ସ୍ଥାନର ସଠିକ୍ ଠିକଣା କାହାକୁ ବି ଜଣା ନାହିଁ। କୁହାଯାଉଛି ଏହା ଏଭଳି ଏକ ସ୍ଥାନ ଯାହା କେବଳ ସିଦ୍ଧ ପୁରୁଷ ହିଁ ପ୍ରାପ୍ତି ହୋଇଥାଏ। ଏଠାରେ ସାଧାରଣ ମଣିଷ ପହଞ୍ଚି ପାରେ ନା। ଏହି ସ୍ଥାନରେ କାହାର ବି ମୃତ୍ୟୁ ହୁଏ ନାହିଁ। ଏଠାରେ ରହୁଥିବା ସନ୍ନ୍ୟାସୀଙ୍କ ବୟସ ଅଧାରୁ ଅଟକି ଯାଇଥାଏ, କାରଣ ସମୟର କ୍ରୂର ଗତିକୁ ଅଟକାଇବା ପାଇଁ ଏଠାର ମୁନି ଋଷିମାନେ ସର୍ବଦା ଧ୍ୟାନରେ ଲୀନ ହୋଇଥାନ୍ତି। ସ୍ୟାଟେଲାଇଟ୍ ବି ଫେଲ୍। ପ୍ରକୃତିର ଏହି ସ୍ଥାନଟି ଏମିତି ତିଆରି ହୋଇଛି ଯେ ବିଜ୍ଞାନର ଆଧୁନିକ ଟେକ୍ନୋଲୋଜି ମ୍ୟାପିଂ ସିଷ୍ଟମର ତୀକ୍ଷ୍ଣ ନଜର ବି ଧରିପାରୁନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି ଏହି ସ୍ଥାନ ଉପରୁ ସ୍ୟାଟେଲାଇଟ୍ ମଧ୍ୟ ଦେଖାଯାଏ ନାହିଁ। ଲେଖକ ହିଲ୍ଟନଙ୍କ ପୁସ୍ତକ Lost Horizon About the Lost Kingdom of ସାଙ୍ଗିର୍ଲାରେ ଏହି ସ୍ଥାନର ବର୍ଣ୍ଣନା ରହିଛି। ବାଲ୍ମୀକି ରାମାୟଣରେ ମଧ୍ୟ ଜ୍ଞାନଗଞ୍ଜ ସ୍ଥାନକୁ ସିଦ୍ଧାଶ୍ରମ କୁହାଯାଇଛି। ନମ୍ବର 2, ବୌଦ୍ଧ ଧର୍ମର ସମ୍ପର୍କ। ବୌଦ୍ଧ ଧର୍ମାବଲମ୍ବୀମାନେ କୁହନ୍ତି ଭଗବାନ ବୁଦ୍ଧ ତାଙ୍କ ଶେଷ ସମୟ ପୂର୍ବରୁ କାଳଚକ୍ରର ଗତି ବିଷୟରେ ଜାଣିସାରିଥିଲେ। ସେ ଏହି ଜ୍ଞାନ ରାଜା ସୁଚନ୍ଦ୍ରକୁ ପ୍ରଦାନ କରିଥିଲେ। ବୁଦ୍ଧଙ୍କ ଠାରୁ ଜ୍ଞାନ ପ୍ରାପ୍ତି ପରେ ରାଜା ନିଜ ରାଜ୍ୟକୁ ଫେରି ଆସିଥିଲେ। ସେହି ଦିନଠାରୁ ତିବ୍ଦତରେ ଏହି ସ୍ଥାନକୁ ସାମ୍ବାଲା କୁହାଗଲା। ସାମ୍ବାଲା ଶବ୍ଦର ଅର୍ଥ ହେଉଛି ଖୁସିର ସ୍ରୋତ। କୁହାଯାଏ ଏହି ସ୍ଥାନଟି ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର। କୌଣସି ନା କୌଣସି ଉପାୟରେ ବୌଦ୍ଧ ଧର୍ମାବଲମ୍ବୀମାନେ ଏଠାରେ ପହଞ୍ଚି ଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସମସ୍ତେ ଏହି ସ୍ଥାନଟିକୁ ଚିହ୍ନି ପାରନ୍ତି ନାହିଁ। ଏହି ସ୍ଥାନଟି କୌଣସି ସ୍ୱତନ୍ତ୍ର ଧର୍ମ ପାଇଁ ନୁହେଁ, ନା କୌଣସି ଦିଗ ସହିତ ସଂଲଗ୍ନ ହୋଇଛି। କିନ୍ତୁ ଆଜିର ଦିନରେ ବିଜ୍ଞାନ ବିନା ପରୀକ୍ଷଣ କୌଣସି ବି ଘଟଣାକୁ ଆମେ ବିଶ୍ୱାସ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ବିଜ୍ଞାନ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିନି, ସେତେବେଳେ ପର୍ଯ୍ୟନ୍ତ ଏହା ଆମ ପାଇଁ ଏକ ରହସ୍ୟମୟ ଘଟଣା ହୋଇ ରହିଥିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ଜୟ ହିନ୍ଦ, ବନ୍ଦେ ମାତରମ୍।